ବ୍ରହ୍ମଚର୍ଯ୍ୟ ଶବ୍ଦର ପ୍ରକୃତ ଅର୍ଥ ହେଉଛି ବ୍ରହ୍ମରେ ବିଚରଣ କରିବା। ବ୍ରହ୍ମଣି ବିଚରଣମ୍ ବ୍ରହ୍ମଚର୍ଯ୍ୟମ୍। ଯେତେବେଳେ ଜଣେ ବ୍ୟକ୍ତି ବାହ୍ୟ ଭାବନା ସହିତ କିଛି କାର୍ଯ୍ୟ କରେ କିମ୍ବା କେବଳ କାମର ଭାବନା ଥାଏ, ସେହି ସମୟରେ ସେ ଯେଉଁ ଜିନିଷ ସହିତ ନିଜକୁ ଜଡ଼ିତ କରେ, ସେ କାମ କରେ କିମ୍ବା କେବଳ କାମର ଭାବନା ଥାଏ, ସେ ଏହାକୁ ଏକ ଜଡ଼ ଖଣ୍ଡିତ ବସ୍ତୁ ଭାବରେ ଦେଖେ ଏବଂ ଏହିପରି ସେ ସର୍ବଦା କେବଳ ଖଣ୍ଡିତ ବସ୍ତୁ ଉପରେ ଧ୍ୟାନ କରିବାକୁ ଚେଷ୍ଟା କରେ। ଦ୍ରା ମନ ଭତ୍କ ବସ୍ତୁ ରେ ଏତେ ମଗ୍ନ ହୋଇଯାଏ ଯେ ଏହାର ଚେତନ ଅସ୍ତିତ୍ୱ ମଧ୍ୟ ଜଡ଼ତାରେ ପରିଣତ ହୁଏ। ବ୍ରହ୍ମଚର୍ଯ୍ୟର ଅର୍ଥ ହେଉଛି ଯେଉଁ ଜିନିଷଗୁଡ଼ିକ ସହିତ ଆମେ କାମ କରୁ କିମ୍ବା କାମର ଭାବନା ଥାଏ, ସେଗୁଡ଼ିକୁ ଜଡ଼ ବସ୍ତୁ ଭାବରେ ଦେଖିବା ନାହିଁ, ବରଂ ସେଗୁଡ଼ିକୁ ବ୍ରହ୍ମର ବିକାଶ ଭାବରେ ଦେଖିବା। ଏହି କାରଣରୁ ଯେତେବେଳେ ମନ ଗୋଟିଏ ବିଷୟରୁ ଅନ୍ୟ ଏକ ବିଷୟକୁ ଗତି କରେ, କାରଣ ସମସ୍ତ ଜିନିଷରେ ବ୍ରହ୍ମ ଭାବନା ଅଛି, ଏହା ବ୍ରହ୍ମ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯାଏ ନାହିଁ। ଏହିପରି ଭାବରେ ପ୍ରିୟ ସାଧନା ଶ୍ରେୟା ସାଧନାରେ ପରିଣତ ହୁଏ, କାମ ପ୍ରେମରେ ପରିଣତ ହୁଏ।